ଆଜି ମୁଁ ସାମ୍ବର ବନେଇ ନେଇଛି। ଦେଖନ୍ତୁ, ଶୀତ ଆରମ୍ଭରେ ଭରପୁର ପରିବା, ତେଣୁ ସାମ୍ବର ବନେଇବାକୁ ସହଜ। ସାମ୍ବରଟା ବହୁତ ହେଲ୍ଦି, ତେଣୁ ଏଇ ଶୀତ ପାଗରେ ସାମ୍ବରର ମଜା ଉଠାନ୍ତୁ। ମୁଁ କ'ଣ କ'ଣ ପରିବା ଦେଇଛି ଦେଖନ୍ତୁ। ଗାଜର, ବିନ୍ସ, ଟମାଟୋ, ଲାଉ, ବାଇଗଣ, ଏଇସବୁ ପରିବାକୁ ନେଇଛି। ସଜନା ଛୁଇଁ ଆଉ ଗୋଟେ ଗିନା ଡାଲି ଆଗ 15 ମିନିଟ୍ ଆଗରୁ ଧୋଇକି ରଖିଥିଲି ନା ବତୁରେଇକି ରଖିଥିଲି। ଏବେ ତାକୁ ଧୋଇ ଦେଇଛି। ପରିଷ୍କାର କରି ସବୁ ଜିନିଷ ଧୋଇକି ଗୋଟେ ପ୍ରେସର କୁକରରେ ନେଇନେଲି। ଆଉ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ରହିଛି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ହଳଦୀ, ଏଇସବୁ ଦେବେ। କଞ୍ଚା ଲଙ୍କା ଗୋଟେ, ଟିକେ ଅଦା ଛେଚିକି ଦେବେ। ସବୁ କିଛି ଦେଇ ସାରିଲା ପରେ ଦେଖନ୍ତୁ, ସେ ବିନ୍ସ ଗୁଡ଼ାକୁ ପକେଇଦେଲି। ପକେଇ ଦେଇକି ଯେଉଁ ଗିନାରେ ଡାଲି ଦେଇଥିଲି, ସେଇ ଗିନାରେ 3 ଗିନା ପାଣି, ସବୁ କିଛି ଦେଇକି ଗୋଟେ ଚାମଚ ଘିଅ ଦେଇକି ତାକୁ 4-5ଟା ସିଟି ଲଗେଇ ନେବେ। ସେପଟେ ସିଟି ମାରିଲା ବେଳକୁ ଏପଟେ ମୁଁ ତେନ୍ତୁଳି ପାଣିକୁ ତାକୁ ଗୋଟେ ଗିନା ଛାଙ୍କିକି ରଖିଛି ଚକଟିକି। ଏପଟେ ଦେଖନ୍ତୁ, 4-5ଟା ସିଟି ପରେ ମୁଁ ଓହ୍ଲେଇ ଆଣିକି ପ୍ରେସରକୁ ଖୋଲି ଦେଲା ବେଳକୁ ସବୁ କିଛି ସିଝି ଯାଇଛି। ପକେଇଦେଲି ସାମ୍ବର ମସଲା ଗୋଟେ ଚଟୁ, ଆଉ ସେ ସଜନା ଛୁଇଁକୁ ପକେଇଦେଲି, ଆଉ ତେନ୍ତୁଳି ପାଣି ଯେଉଁ ରଖିଥିଲି ତାକୁ ବି ଢାଳିଦେଲି। ଢାଳି ଦେଇକି ଆଉ 2ଟା ସିଟି ଲଗେଇ ଦେଇକି ତାପରେ ପ୍ରେସର ଖୋଲିଲା ବେଳକୁ ସବୁ କିଛି ପରଫେକ୍ଟ ସିଝି ଯାଇଛି। ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇକି ଛୁଙ୍କ ଲଗେଇଦେଲି। ଏବେ ସାମ୍ବର ରେଡ଼ି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ କରିବେ। ରହିଲି, ନମସ୍କାର।